ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆସନ୍ତୁ, ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଗଢା କାହାଣୀ ଶୁଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଗଢା କାହାଣୀ ଓଡ଼ିଶାର ଅତ୍ୟନ୍ତ ପବିତ୍ର ଏବଂ ରହସ୍ୟମୟ ଐତିହ୍ୟର ଅଂଶ। ଏହାକୁ ସାଧାରଣତଃ ଦାରୁବ୍ରହ୍ମ ଓ ନବକଳେବର ସହିତ ଜଡ଼ିତ କରାଯାଏ। ବହୁ ବର୍ଷ ତଳେ ଜଙ୍ଗଲରେ ବିଶ୍ୱାବସୁ ନାମକ ଜଣେ ଶବର ରାଜା ଥିଲେ। ସେ ଥିଲେ ଭଗବାନ ବିଷ୍ଣୁଙ୍କର ଗଭୀର ଭକ୍ତ। ଜଙ୍ଗଲ ମଧ୍ୟରେ ଗୁପ୍ତ ଏକ ସ୍ଥାନରେ ବିଶ୍ୱାବସୁ ନୀଳମାଧବଙ୍କୁ ରଖି ପୂଜା କରୁଥିଲେ। ଏହି ଦେବତା ଥିଲେ ଭଗବାନ ବିଷ୍ଣୁଙ୍କ ଏକ ରୂପ। କେହି ଏହି ସ୍ଥାନକୁ ସହଜରେ ଖୋଜି ପାରୁନଥିଲେ। ଏକ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ବିଷୟରେ ଶୁଣି ସେଠାକୁ ଖୋଜିବାକୁ ସେ ବ୍ରାହ୍ମଣ ବିଦ୍ୟାପତିଙ୍କୁ ପଠାଇଲେ। ବିଦ୍ୟାପତି ବିଶ୍ୱାବସୁଙ୍କ ଘରେ ରହି ତାଙ୍କ ଝିଅଙ୍କୁ ବିବାହ କଲେ। ପରେ ବିଶ୍ୱାବସୁ ତାଙ୍କୁ ଆଖି ବାନ୍ଧି ନୀଳମାଧବଙ୍କ ମନ୍ଦିରକୁ ନେଲେ। କିନ୍ତୁ ବିଦ୍ୟାପତି ଚାଲାକି କରି ପଥରେ ଯିବା ବାଟରେ କିଛି ସୋରିଷ ପକାଇଦେଲେ, ଯାହା ପରେ ଗଛ ହୋଇ ପଥ ଦେଖାଇଲା। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇ ସେଠାରେ ପହଞ୍ଚିଲେ, ସେତେବେଳେ ପ୍ରଭୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ। ଏଥିରେ ରାଜା ବହୁତ ଦୁଃଖିତ ହେଲେ। ଶେଷରେ ନୀଳମାଧବଙ୍କ ଅଦୃଶ୍ୟ ହେବା ପରେ ରାଜାଙ୍କୁ ଦିବ୍ୟ ଆଦେଶ ମିଳିଲା ଯେ ସମୁଦ୍ର ତଟରେ ଏକ ଦିବ୍ୟ ଦାରୁ ଆସିବ, ଯାହାରୁ ଭଗବାନଙ୍କ ବିଗ୍ରହ ତିଆରି କରିବାକୁ ପଡ଼ିବ। ଏହି ସମୟରେ ଭଗବାନ ବିଶ୍ୱକର୍ମା ବୃଦ୍ଧ କାରିଗର ରୂପରେ ଆସିଲେ। ସେ ରାଜାଙ୍କୁ କହିଲେ, "ମୁଁ ବିଗ୍ରହ ତିଆରି କରିବି, କିନ୍ତୁ ଏକ ସର୍ତ୍ତ ଅଛି। ମୁଁ ଦ୍ୱାର ବନ୍ଦ କରି 21 ଦିନ ପର୍ଯ୍ୟନ୍ତ କାମ କରିବି। ଏହି ସମୟରେ କେହି ଦ୍ୱାର ଖୋଲିବେ ନାହିଁ।" ରାଜା ସେଥିରେ ସମ୍ମତି ଦେଲେ। କିନ୍ତୁ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଆସିବାରୁ ରାଣୀ ଚିନ୍ତିତ ହେଲେ। ସେ ଭାବିଲେ, ବୃଦ୍ଧ କାରିଗର ବୋଧହୁଏ ନ ଖାଇ ନ ପିଇ ବିପଦରେ ପଡ଼ିଛନ୍ତି। ଶେଷରେ ରାଜା ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ସହିତ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ ଏବଂ ଦେଖାଗଲା ଯେ ଭଗବାନଙ୍କ ବିଗ୍ରହ ଅପୂର୍ଣ୍ଣ ଅବସ୍ଥାରେ ଅଛି। ହାତ ନାହିଁ, ପାଦ ନାହିଁ। ଏଥିରେ ରାଜାରାଣୀ ବ୍ୟସ୍ତ ହୋଇପଡ଼ିଲେ। ସେତିକି ବେଳେ ଶୂନ୍ୟବାଣୀ ହେଲା। ମହାପ୍ରଭୁ କହିଲେ, "ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ରୂପରେ ହିଁ ପୂଜା ପାଇବି।" ସେହି ଦିନଠାରୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ସେହି ରୂପରେ ପୂଜା ପାଉଅଛି। ଏହି କାହାଣୀ ଆମକୁ ଶିଖାଏ, ଭଗବାନଙ୍କ ଇଚ୍ଛା ସର୍ବୋପରି। ଅଧୈର୍ଯ୍ୟ କେବେ କେବେ ଅପୂର୍ଣ୍ଣତାକୁ ନେଇ ଆସେ। ଭକ୍ତିରେ ଶୁଦ୍ଧ ଭାବ ହିଁ ମୁଖ୍ୟ। ଆଜି ପର୍ଯ୍ୟନ୍ତ ନବକଳେବର ସମୟରେ ଏହି ପ୍ରଥା ଅନୁସରଣ କରାଯାଏ, ଯେଉଁଥିରେ ନୂଆ ଦାରୁ ଦ୍ୱାରା ବିଗ୍ରହ ପୁନଃ ତିଆରି ହୁଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।